ଏଇଟା ଦଳୀୟ ନିର୍ଦ୍ଦେଶକ୍ରମେ ପ୍ରତି ବିଧାନସଭା ପରିସରରେ ଏଇ କାର୍ଯ୍ୟକ୍ରମଟା କରାହେଉଛି। ଟିଫିନ୍ ବୈଠକ ଅର୍ଥ ସମସ୍ତେ ଯେତେ କାର୍ଯ୍ୟକର୍ତ୍ତା ଆସିବେ ସେମାନେ ଘରୁ ତାଙ୍କର ଘର ଯେଉଁମାନେ ଅଛନ୍ତି ମା' ଭଉଣୀ ସ୍ତ୍ରୀ ତାଙ୍କଠୁ ସେ ଯେମିତି ହାତରେ ଜଳଖିଆ ତିଆରି କରିଦେବେ, ସମସ୍ତେ ମିଶି ଏକାଠି କଥା ହେବ, ସମସ୍ତେ ମିଶିମିଳିଶି ଖାଇବେ, ତାଦ୍ୱାରା ନିଜ ଭିତରେ ସମ୍ପର୍କଟା ଆଦାନ ପ୍ରଦାନ ହେବ ଏବଂ ଭାଇଚାରାଟା ବଢ଼ିବ। ଯେ ଆମ ଆଗକୁ ଯେଉଁ କାର୍ଯ୍ୟକ୍ରମ ହେଉଛି ଇଲେକ୍ସନ୍ ଆସୁଛି, ତେଣୁକରି ପ୍ରତି ମଣ୍ଡଳ ସ୍ତରରେ କେମିତି କାର୍ଯ୍ୟକ୍ରମ ହେବ, ମୋର୍ଚ୍ଚା କମିଟି କେମିତି ଅଛି, ତାକୁ ଆଉ ଥରେ ଜଲ୍ଦି କରାଇବା ବ୍ୟବସ୍ଥା କରାହେଉଛି, ଏବଂ ପ୍ରତି ମଣ୍ଡଳ ସମସ୍ତଙ୍କୁ କୁହାହେଉଛି ଯେ ଘର ଘର ଯେଉଁ ଯାତ୍ରା ଚାଲିଛି ଆଉଟ୍ ସ୍ପିଡ୍ ଅପ୍ କରିବା ପାଇଁ ଯେତେ ପ୍ରକାର ସାଂଗଠନିକ କାର୍ଯ୍ୟକ୍ରମ ଦଳ ଦେଇଛି, ଏବଂ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ଅତୀତରେ କେମିତି ଅଧିକା ସ୍ପିଡ଼ରେ ବଢ଼ିବ ଆସନ୍ତାକୁ ସେଇ ଯାଏ ଚିନ୍ତା କରି କାର୍ଯ୍ୟକ୍ରମ। ଦେଖନ୍ତୁ ମୁଖ୍ୟତଃ ଯେ ବିଜେପି ହେଉଛି ଏକ କ୍ୟାଡର ବେସ୍ଡ ପାର୍ଟି, ତେଣୁ କାର୍ଯ୍ୟକର୍ତ୍ତାମାନଙ୍କର ସମୁଦାୟ ନେତା ସେଣ୍ଟ୍ରିକ୍ କାର୍ଯ୍ୟକ୍ରମ ସାଙ୍ଗରେ ସାମିଲ ହେବା ଉଚିତ ନୁହେଁ। ସମସ୍ତ କାର୍ଯ୍ୟକର୍ତ୍ତା ଯଦି ଆମେ ସମସ୍ତ ଯେକୌଣସି କାର୍ଯ୍ୟ କରିବା ସମସ୍ତଙ୍କର ଅବଦାନ ରଖି କରିବା ଏବଂ ସେଥିରେ ଆତ୍ମୀୟତା ବଢ଼ିବ, ଅନ୍ତରଙ୍ଗତା ବଢ଼ିବ। ତେଣୁ ଜଣେ କିଏ ଟିଫିନ୍ ଦେଇଦେଲେ ସେଥିରେ ମାନେ ଜଣଙ୍କର ଗୁରୁତ୍ୱ ରହିବ, ଏଥିରେ ଆମେ ସମସ୍ତେ ମିଳିମିଶି ଯଦି ଘରୁ ତିଆରି କରିଥିବା କିଛି ଖାଦ୍ୟ ଆଣିବା ଏବଂ ପରସ୍ପର ଭିତରେ ବାଣ୍ଟିକିରି ଖାଇବା, ତାଦ୍ୱାରା କ'ଣ ହେବ ନା ଆମ ଭିତରେ ପ୍ରକୃତରେ ଇଏ ଏକ ରାଜନୈତିକ ପରିବାର ଭାବରେ ଆମ ଭିତରେ ସେଇ ଅନୁସାରେ କିଭଳି ଦଳକୁ ଆଗକୁ ନେବା ପାଇଁ ଆମ ଭିତରେ ଆତ୍ମୀୟତା ତିଆରି ହେବ, ଇଏ ହେଉଛି ଉଦ୍ଦେଶ୍ୟ। ଅପରପକ୍ଷରେ ଇଏ କେବଳ ଖାଇ ପିଇକି ଯିବାର କଥା ନୁହେଁ, ଏଥିରେ ସାଂଗଠନିକ ଆଲୋଚନା ଆମକୁ ଲୋକସଭା ପ୍ରବାସ କ୍ଷେତ୍ରରେ ବିଧାନସଭା କ୍ଷେତ୍ରରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବାର ଅଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। ଏଠି କିଭଳି ଭାବରେ ସଂଯୁକ୍ତ ମୋର୍ଚ୍ଚାର ମିଟିଂ ତା ଯଦିଓ ସରିଛି, ତା ସହିତ ବିଭିନ୍ନ ମଣ୍ଡଳମାନଙ୍କର ସମାବେଶ କରିବା, ବୁଥ୍ କମିଟି କି ସମସ୍ତ ବୁଥ୍ କମିଟି ତିଆରି କରିବା, ଏବଂ ଆଗାମୀ ଦିନରେ ଆମର ଯେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଯେ 6 ମାସର ରୋଡ୍ ମ୍ୟାପ୍ ପ୍ରତି ବୁଥ୍ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକି କରିକିରି ଦଳକୁ ଆଗକୁ ନେବା, ତା ସହିତ ସଂଗଠନର ଯେଉଁ ଆଭିମୁଖ୍ୟ ବିଶେଷ କରିକିରି ଆମର ସଂଗଠନ ଅନୁସାରେ କାର୍ଯ୍ୟକ୍ରମ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ, ସେବା ଏବଂ ସମର୍ପଣ, ଏ ସମସ୍ତ କଥାକୁ ନେଇକରି ଭାରତୀୟ ଜନତା ପାର୍ଟିର ନେତା କାର୍ଯ୍ୟକର୍ତ୍ତା ଆମର କର୍ମୀ ପ୍ରଶଂସକ ଶୁଭେଚ୍ଛୁ ସମର୍ଥକ ଏମାନଙ୍କୁ ସାଙ୍ଗରେ ଯୋଡ଼ିବା, ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କୁ ଆମ ସାଙ୍ଗକୁ ଆଣିବା ଏବଂ ଯେଉଁମାନଙ୍କ ଭିତରେ ପ୍ରତିଭା ଅଛି ସେମାନଙ୍କୁ ଚିହ୍ନଟ କରି ତାଙ୍କୁ ମଧ୍ୟ ସ୍ୱୀକୃତି ଦିଆଇବା, ଇଏ ସମସ୍ତ କାର୍ଯ୍ୟକ୍ରମ କରାଗଲେ ଗୋଟେ ଦଳ ସୁଦୃଢ଼ ହେବ। ତେଣୁ ଏଥିରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରିୟ ନରେନ୍ଦ୍ର ମୋଦି ଏଇ ଯେଉଁ ମାନସିକତାରେ ସେ କାମ କରୁଛନ୍ତି, ଇଏ କାର୍ଯ୍ୟ ସହିତ ଆମର ପ୍ରତି ତଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ଏଥିରେ ଅଭ୍ୟସ୍ତ କରାଇବା, ଯୋଡ଼ିବା, ଇଏ ହେଉଛି ଉଦ୍ଦେଶ୍ୟ। ତେଣୁ ଇଏ ଟିଫିନ୍ ବୈଠକ ଆଜି ଜଗତସିଂହପୁର ବିଧାନସଭା କ୍ଷେତ୍ରରେ ଅନୁଷ୍ଠିତ ହେବା ପରିପ୍ରେକ୍ଷୀରେ ସବୁ ମଣ୍ଡଳରୁ ଆଜି ଆମର ମୁଖ୍ୟ ଲୋକମାନେ ପ୍ରାୟ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଅଂଶଗ୍ରହଣ କଲେ ଏବଂ ଇଏ ଟିଫିନ୍ ବୈଠକ ଆମର ସଫଳ ହୋଇଛି।